ଗତକାଲି ଆମର ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବା ବାତ୍ୟା ସିତ୍ରମ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 15 କିଲୋମିଟର ବେଗରେ ଏହା ପାଖାପାଖି ଯେଉଁଟାକି ଆମର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ବର୍ତ୍ତମାନ ଯଦି ଦେଖିବା ତାର ଦୂରତା ଯେଉଁ ରହୁଛି ମୁଖ୍ୟତଃ ଭାବରେ 430 କିଲୋମିଟର ଦକ୍ଷିଣକୁ ସାଗର ଦ୍ୱୀପପୁଞ୍ଜ ଏବଂ ତା ସହିତ 580 କିଲୋମିଟର ଯେଉଁଟାକି ଆମର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି ବରାଇସାଲ ଯେଉଁଟା ବାଂଲାଦେଶ ପାଖାପାଖି ଅଞ୍ଚଳରେ ଯେଉଁଠି ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି ବର୍ତ୍ତମାନ ଯଦି ଦେଖିବା ସମୁଦ୍ର ମଧ୍ୟରେ ଏଇ ଯେଉଁ ବାତ୍ୟାଟି ରହୁଛି ତାର କେନ୍ଦ୍ର ପାଖାପାଖି ଅଞ୍ଚଳରେ ପବନର ବେଗ 70ରୁ 80 ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ 12 ଘଣ୍ଟା ପରେ ଯେତେବେଳେ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ପବନର ବେଗ ସେତେବେଳକୁ 90ରୁ 100 ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ବର୍ତ୍ତମାନ ଆମର ମୁଖ୍ୟତଃ ଭାବରେ ଓଡ଼ିଶା ଉପକୂଳରେ ପବନର ବେଗ ଯଦି ଦେଖିବା 45ରୁ 55 ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଏହି ପବନ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ଏବଂ ଖାସ କରିକି ଉତ୍ତର ଉପକୂଳ ଓଡ଼ିଶା ପାଖାପାଖି ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଥିରେ ପବନର ପ୍ରଭାବ ରହିବ 40ରୁ 50 ସର୍ବାଧିକ 60 କିନ୍ତୁ ବାଲେଶ୍ୱର ଏବଂ ତାର ଆଖପାଖ ଯେଉଁ ଅଞ୍ଚଳ ରହୁଛି ସେଥିରେ 45ରୁ 55 ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ଯାଏ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ବର୍ତ୍ତମାନ ସମସ୍ତ ଯେଉଁ ବନ୍ଦରଗୁଡ଼ିକ ରହୁଛି ସେଥିପାଇଁ ପ୍ରତି ବିପଦ ସଂକେତ 3 ଜାରି କରାଯାଇଛି ତା ସହିତ ଆଜି ଯେଉଁ ରହୁଛି ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଉତ୍ତର ଉପକୂଳ ଓଡ଼ିଶା ସହିତ ପାଖାପାଖି ଅଞ୍ଚଳରେ କିଛି ଅଞ୍ଚଳରେ ବର୍ଷା ରହିବ ଆମର ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ କରାଯାଉଛି ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଉ ବର୍ତ୍ତମାନ ଯାହା ରହୁଛି ଆମର ଯେଉଁ ଅପଡେଟ୍ ରହୁଛି ମୁଖ୍ୟତଃ ଭାବରେ ଏଇ ଯେଉଁ ପବନର ବେଗ ମୁଖ୍ୟତଃ ଭାବରେ ଉପକୂଳ ଯେଉଁ ସମୁଦ୍ର ମଧ୍ୟରେ ସ୍ଥଳଭାଗ ଅଞ୍ଚଳରେ ରହିବାର ସମ୍ଭାବନା ରହୁଛି ଓଡ଼ିଶାରେ ଆମର ଗତକାଲି ଯେଉଁଟାକି ବାଲେଶ୍ୱର ତା ଛଡ଼ା ଭଦ୍ରକ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତଥ୍ୟ ହସ୍ତଗତ ହୋଇନାହିଁ କାଲି ରାତିରୁ ଜଣାପଡ଼ିଛି ଯାହା ବର୍ଷା ଆମର ରେକର୍ଡ ହୋଇଛି ଦେଖନ୍ତୁ ସର୍ବନିମ୍ନ ଯେଉଁ ଦୂରତା ରହିବ 200ରୁ 250 କିଲୋମିଟର ମଧ୍ୟରେ ରହିବ ତେଣୁ ଓଡ଼ିଶା ଉପରେ ଯେଉଁଟା ବିଶେଷ ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା ବିଶେଷ ପ୍ରଭାବ ରହିବନି କିନ୍ତୁ ବର୍ଷା ପବନ ସାମାନ୍ୟ ରହୁଛି ତେଣୁ ସମୁଦ୍ର ଅଶାନ୍ତ ରହୁଛି ମତ୍ସ୍ୟଜୀବୀଙ୍କୁ ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁ ଉପକୂଳ ଅଞ୍ଚଳରେ ଉତ୍ତର ଉପକୂଳ ଅଞ୍ଚଳରେ ରହିବାର ସମ୍ଭାବନା ଯେହେତୁ ଆମର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ତେଣୁ 1ରୁ 2 ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହୁଛି ଯେଉଁଟାକି ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ସମ୍ଭାବନା ରହୁଛି ନମସ୍କାର ସତେଜ ସକାଳରେ ଖବରକାଗଜର ତାଜା ଖବର ଗରମ ଚା ସହ ମଧୁର ଆଳାପ ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବରକାଗଜ ପ୍ରତିଦିନ ସକାଳ 8ଟାରେ।